ब्रेक परे ओडिसा प्राइम बुलेटिन को पुनि थरे स्वागत सबरे गतकाल संध्या रे आळी राजांकर नहर मेला उत्सव पालित होय जाछि केन्द्रापडा डेराबिसर राजनगर ग्राम रे मेलन उत्सव प्रतिवर्ष परे ए वर्ष मध्य धूमधाम रो सहित पालन होतला संध्या 6 टा रो आरंभ होय रात्रि 11 टा पर्यंत चली थाय मेलन वर्ष रे केवल गोठी दिन रे मेलन उत्सव रे नारायण ओ मा लक्ष्मी कर मेलन रो भावमूर्ति को देखबा को मिले एमिति कि नारायण ओ लक्ष्मी मांकर पूजक मध्य ए मेलन रे ही एका संग रे देखबा को मिले राजांको मंदिर राजनगर रो नारायण डेराबिसर रानीको मंदिर रो मा लक्ष्मी आसी थांती प्रथमे रोशनी पड़िया रे उभय विमान उभयंकु फुलो अभिर आदान प्रदान करी मेलन पड़िया को प्रवेश करी एका संगरे बसंती परे विभिन्न आडु आसीथिबा विमान आदि गादरे बसी थांती तेबे नारायण मा लक्ष्मीकर ए मिलन भावमूर्ति को देखिबा को सहस सदल मानक भिड जमि थाय मेलन होची दीर्घ 200 रु 300 वर्ष धरी चली आसीची सारा ओडिसा रे जत्ते दोल मेलन हो मेलन स्वतंत्र स्वतंत्रता रही लक्ष्मीनारायण मिलन एटी हुए एटी राजाघर ठाकुर श्री श्री राधाकांतजी नारायण लक्ष्मी डेराबिस ठार बर्षर थे एटिक आसती आम हूँ विशेषता हूँ आम बर्ष त्रयोदशी मेलन हुए आम एटी कृष्ण रहा नारायण रहती डेराबिस लक्ष्मी रहती से लक्ष्मी त्रयोदशी तिथि आसिक मेलन हुए आम से दिन आम मिलन हुए लक्ष्मीनारायण मिलन हुए तथा आम पंडा अजना पूजारी अच्छा आम ये मेलन गोटे स्वतंत्र परंपरा अच्छी वर्षक थे दोल मेलन लक्ष्मी ठाकुर आसती राधाकांत को ये मिलन हुए आमर जमी साधारणतः सामाजिक प्रथा अच्छी स्वामी स्त्री जो संपर्क आम राधाकांत आ लक्ष्मी ठाकुर संपर्क से ताधेरे किसी द्विमत होवार किसी ना तेणु बर्षकर थे ये हूँ राधाकांत हूँ रजा उपस्थापन होती राणी पीठस्थल डेराबिस से लक्ष्मी ठाकुराणी अच्छा तेणु यही दोल मेलन ही परंपरा अनुजाई विगत दिन परंपरा अनुजाई लक्ष्मी ठाकुराणी ये आसिक प्रथम भेट करती आमर जो अबीर पड़िया जाम बसु अबीर पड़िया आम फूल अबीर दे दिनिया हो सारापर फूल अबीर नहीं कि आसती ये राधाकांत को दिखती राधाकांत उभय विमान एका सागर आसी जो आस्थानी आस्थान एका स्थान प्रथम बसंती सेपरी केन्द्रापड़ा जिले में पुणि जोर धरी मद विरोधी आंदोलन आज केन्द्रापड़ा जिला पटामुंडी थाना अंतर्गत तदनपुर ग्राम पंचायत अड़जरी ग्राम में मद दोकान उच्छेद निम्ते चारोटी स्वयं सहायक गोष्ठी तरफ जिलापा कार्यालय सम्मुखें अमरण अनशन करते पर केन्द्रापड़ा उपजिलापा संजय मिश्र आसी चारोटी स्वयं सहायक गोष्ठी मानक बुझेवा पर लिखित भाव प्रतिश्रुति देते आसवा परवर्ती खबर को पटना सरस्वती शिशु विद्या मंदिर छात्र छात्री नहीं जाऊबा एक टाटा मैजिक धानबुणी निकट में चली जाइए शिशु मंदिर छुट्टी होगापर छात्र छात्री को घर को छाड़ा जाता समय धानबुणी निकट में रास्त सर्ट सर्किट कारण टाटा मैजिकटी चली जाता खबर पाई पटना अग्निशम विभाग घटनास्थल में पहुंची निहां को आयत्त करते गाड़ी संपूर्ण चली जाइए तेज समस्त छात्र छात्री को सुरक्षित अवस्था उद्धार कर केन्दुझर जिला गटगाँ ब्लक गदाधरपुर स्थित विभिन्न स्कूल कलेज नवम वार्षिक उत्सव सेवा फाउंडेशन आनुकूल्य अनुषित हो कार्यक्रम प्रारंभ में थी फाउंडेशन पूर्वतन अध्यक्ष स्वर्गत कैलाशचंद्र साहू को उद्देश्य श्रद्धा सुमन अर्पण करा सेवा फाउंडेशन अध्यक्ष डॉक्टर सत्यव्रत साहू को प्रत्यक्ष तत्वावधान में अनुषित कार्यक्रम में मैनेजिंग ट्रस्टी सरोज कुमार साहू को सभापत मुख्य अतिथि भाव में परम पूज्य स्वामी ब्रह्मानंद सरस्वती जोगदे छात्र छात्री और जनसाधारण को महतवाणी प्रदान करते आसवा परवर्ती खबर को जमी रजिस्ट्रेशन और अन्य सर्टिफिकेट कॉपी पाइबार विलंब को नहीं केन्दुझर जिला हाटटी तहसिल ऑफिस गिरी साधारण लोके एने प्राय आठटी राजस्व सर्कल शताधिक पुरुष और महिला हाटटी तहसिलदार पहुंची तहसिलदार ऑफिस को घेराव कर माने तहसीलदार मना कर प्रशासनिक साहय मिलूना हठात
ମୟୂରଭଞ୍ଜ ଜିଲ୍ଲା ସାରସ କଣା ପଶ୍ଚିମବଙ୍ଗ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ବମ୍ବେ ଛକ ତିନି ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ବେଶ୍ ଜଣାଶୁଣା। ଶିକ୍ଷା କ୍ଷେତ୍ରରେ ଏହି ସ୍ଥାନର ଗୁରୁତ୍ୱ ରାଜ୍ୟର ବେଶ୍ ଅଧିକ ରହିଛି। ଶିଶୁଟିଏ ଜନ୍ମଗ୍ରହଣ କଲା ପରେ ପ୍ଲେ ସ୍କୁଲଠାରୁ ଆରମ୍ଭ କରି ଶିଶୁର ମାନସିକ ଶାରୀରିକ ବିକାଶ ଆରମ୍ଭ କରିବା ପରେ ଇଂରାଜୀ ମିଡିୟମ୍ ସ୍କୁଲରେ ନାମ ଲେଖାଇବା, ପ୍ରାଥମିକ ଶିକ୍ଷା ଗ୍ରହଣଠାରୁ ଯୁକ୍ତ ତିନି ବାଣିଜ୍ୟ, କଳା, ବିଜ୍ଞାନ ବିଷୟରେ ଜଣେ ଛାତ୍ର ସ୍ନାତକ ଡିଗ୍ରୀ ହାସଲ କରି ନିଜ ଭବିଷ୍ୟତ ନିର୍ଦ୍ଧାରଣ କରିବା ନିମନ୍ତେ ଫାର୍ମାସିଷ୍ଟ ଇଞ୍ଜିନିୟରିଂ ବା ITI ଡିପ୍ଲୋମା ଓ ଡିଗ୍ରୀ ସହିତ ହୋମିଓପାଥିକ୍ ମେଡିକାଲ ସହିତ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ 20ରୁ ଉର୍ଦ୍ଧ୍ୱ ସରକାର ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏଠାରେ ରହିଛି। ଏଣୁ ପ୍ରତ୍ୟେକ ବର୍ଷ ଶତାଧିକ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଆଡମିସନ ନେଉଥିବା ବେଳେ ବହୁ ଛାତ୍ରଛାତ୍ରୀ ସଫଳତାର ସହ ଏଠାକୁ ଆସି ଶିକ୍ଷା ଗ୍ରହଣ କରି ଦେଶ ବିଦେଶରେ ଚାକିରି କ୍ଷେତ୍ରରେ ନିୟୋଜିତ ହେବା ହେତୁ କେବଳ ଓଡ଼ିଶା ନୁହେଁ ବରଂ ସମସ୍ତ ଭାରତବର୍ଷରେ ଏହି ଝାରପୋଖରିଆର ସ୍ୱତନ୍ତ୍ର ପରିଚୟ ରହିଛି। ଏଣୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ ତିନି ରାଜ୍ୟର ବହୁ ଜନସାଧାରଣ ଏହି ବମ୍ବେ ଛକ ବଜାର ଉପରେ ନିର୍ଭର କରନ୍ତି। ଦୀର୍ଘ 2 ବର୍ଷ ହେବ ବ୍ୟାକ୍ବୋନ୍ ଓ L&T କମ୍ପାନୀର ରାସ୍ତା କାମ ଯୋଗୁଁ ବହୁ ସ୍ଥାନରୁ ରାଜପଥ ବିଭାଗ ଅଧିଗ୍ରହଣ କରିନେବା ପରେ ଏକ ସାପ୍ତାହିକ ମଙ୍ଗଳବାର ହାଟ ଖୁବ୍ ସଙ୍କୁଚିତ ହୋଇପଡ଼ିଛି। ମାତ୍ର ଜନସାଧାରଣ କମି ନାହାନ୍ତି ବରଂ ଦିନକୁ ଦିନ ବଢ଼ିବା ଲାଗିଛନ୍ତି। ଏବେ ଏହି ସାପ୍ତାହିକ ହାଟଟି ଜାତୀୟ ରାଜପଥ 18 ନମ୍ବର ଉପରେ 40% ବସୁଥିବା ଦେଖି ଖୁବ୍ ବିପଦସଙ୍କୁଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ଅସନ୍ତୋଷର କାରଣ ପାଲଟିଛି। ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରପତି ଭବନରେ ଶହୀଦ ପ୍ରଦୀପ କୁମାର ପଣ୍ଡାଙ୍କୁ କୀର୍ତ୍ତିଚକ୍ରରେ ସମ୍ମାନିତ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲିପୋଲୋଇ ନିବାସୀ ପୀତାମ୍ବର ପଣ୍ଡାଙ୍କ ସ୍ଥାନ ପୁଅ ଭାରତୀୟ ସେନାର CRPF ହାବିଲଦାର ପ୍ରଦୀପ କୁମାର ପଣ୍ଡା ଶହୀଦ ହୋଇଥିଲେ। ତେବେ ଶହୀଦଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ଉଦ୍ଦେଶ୍ୟରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କଠାରୁ ତାଙ୍କର ପତ୍ନୀ ମିନତୀ ପଣ୍ଡା କୀର୍ତ୍ତିଚକ୍ର ସମ୍ମାନ ଗ୍ରହଣ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଫୁଟବଲ ପଡ଼ିଆଠାରେ ଚାଲିଥିବା 4 ଦିନ ବ୍ୟାପି ରାଜଗାଙ୍ଗପୁର ମହୋତ୍ସବ ଝରଝରା ମହାସମରରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଡାକ୍ତର ରାଜେନ, ସରୋଜ କୁମାର ରାଉତ, ସୁଶିତା ପାଇକରାୟ, ପାକା ବାବୁ, ସଞ୍ଜୁ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ବୁଲି ଜନସାଧାରଣମାନେ ଆନନ୍ଦ ଉପଭୋଗ କରିଥିଲେ। ସ୍ଥାନୀୟ ପୁଲିସ ପ୍ରଶାସନ ସହଯୋଗରେ ଶାନ୍ତିଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ପିପିଲି ଦାଣ୍ଡମୁକୁନ୍ଦପୁର ଉତ୍ତରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଆଶାୟୀମାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗଦାନ ଦେଇଥିଲେ। ବିଶେଷ କରି ବରିଷ୍ଠ ବିଜେପି ନେତାମାନଙ୍କୁ ଅଣଦେଖା କରାଯାଉଛି ବୋଲି କିଛି ନେତା ଅଭିଯୋଗ କରିବା ସହିତ ଦଳ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିବିଶେଷକୁ ବିଜେପି ଟିକେଟ୍ ପ୍ରଦାନ କରୁ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। ସେପଟେ ନିର୍ବାଚନର କେଇ ଦିନ ପୂର୍ବରୁ ବିଜେପି ନେତାମାନଙ୍କର ଏଭଳି ବୈଠକକୁ ସାଧାରଣରେ ହଜମ କରାଯାଇପାରୁନାହିଁ। ଏହି ବୈଠକରେ ପିପିଲି ଡେଲାଙ୍ଗ ବିଧାନସଭା ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ବିକାଶ କୁମାର ପଟ୍ଟନାୟକ ଓ ଚିନ୍ମୟ କୁମାର ମହାପାତ୍ରଙ୍କ ସମେତ ଦଳର ବହୁ ପୁରୁଖ ନେତାମାନେ ଅଂଶଗ୍ରହଣ କରିଥିଲେ। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି କି ପିପିଲିରେ ମଧ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ନିର୍ବାଚନ ପଦ୍ମଫୁଲର ରକ୍ତ ସ୍ରୋତଧାର ନାଇଁ, ଏମାନେ ନିଷ୍ପତ୍ତି କରୁଛୁ କି ଦଳ ଯାହାକୁ ଟିକେଟ୍ ଦେବ ତା ପାଇଁ ସମସ୍ତେ ମିଶିକି ଲାଗିବୁ, ସେଥିପାଇଁ ବିଜେପି ଦଳର ସବୁ ଆମେ ପୁରୁଣା କର୍ମୀମାନେ ବସୁଛୁ, ଅପେକ୍ଷା କରୁଛୁ ଯେ ଦଳ କ'ଣ ନିଷ୍ପତ୍ତି ନେଉଛି। ଦଳରେ ଯିଏ ରହିବ ତାଙ୍କୁ ହିଁ ଟିକେଟ୍ ଦେବା ଦରକାର, ଆମେ ଟାଇମ୍ ପାଇଁ ଅପେକ୍ଷା କରିବା, ତା ପୂର୍ବରୁ ଆମେ କାଇଁ କିଛି କହିପାରିବାନି। ଆମେ ଭାବୁଛେ କି ଦଳ ଉଚିତ ଲୋକକୁ ଟିକେଟ୍ ଦେବ ବୋଲି, ତେଣୁ ଆଶା ରଖୁଛି ପାର୍ଟି ନିଷ୍ପତ୍ତି ନେବ। ବିଜେପିର ରହିଥିବା କାର୍ଯ୍ୟକର୍ତ୍ତା ବିଜେପିର କାର୍ଯ୍ୟକର୍ତ୍ତା ହିଁ ଟିକେଟ୍ ପାଆନ୍ତୁ, ବାହାର ଲୋକଙ୍କୁ ଟିକେଟ୍ ନ ଦିଆଯାଉ ବୋଲି ମୁଁ ଆଶା ରଖୁଛି। ଯେ ବିଜେପିର ଭୋଟର୍ ହେଇନି ସେ କହିବ ମୁଁ ନେତା ହେବି, ସେ ଟିକେଟ୍ ପାଇଁ ଯୋଜନା କରିବେ, ଏଇଟା ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା, ଏଇଟାକୁ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନେ ଅବହେଳିତ ଏଇ ଅବସ୍ଥାରେ ଅଛନ୍ତି, ଯେଉଁ ବିଜେପି ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା, ସେମାନେ ଆଜି ଆମେ ବସିଛୁ ଏକାଠି ନିଷ୍ପତ୍ତି ନେଉଛୁ, କିନ୍ତୁ ପାର୍ଟିର କଥା ସର୍ବୋପରି, ପାର୍ଟିର ଆଦେଶ ହେଉଛି ଆମ ପାଇଁ ସର୍ବମାନ୍ୟ। ଶେଷରେ ପାଣିପାଗ ଖବର। କିଛି ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ରହିବା ସହିତ କାଳବୈଶାଖୀ ବର୍ଷା ହେଉଛି। ତେବେ ଅବସ୍ଥା ଆଉ 2 ଦିନ ରହିବ, ତାପରଠାରୁ ତାତି ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ 22 ତାରିଖରୁ ରାଜ୍ୟର ତାପମାତ୍ରା ବଢ଼ିବ, ଆଉ କିଛି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହିବ। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି ଆଜି ଓ ଆସନ୍ତାକାଲି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଭଳି କିଛି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ଖବର 8 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।